ଝାରସୁଗୁଡ଼ା ବସ୍ଷ୍ଟାଣ୍ଡସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ପିସିସି ସଭାପତି ଶରଦ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେଡି ଓ ବିଜେପି ହେଉଛନ୍ତି ଭାଇ ଭାଇ ଓ ଏହାର ବିକଳ୍ପ ହେଉଛି କଂଗ୍ରେସ। 24 ବର୍ଷର ରାଜନୀତିରେ ମଧ୍ୟ ବିଜେଡି ସରକାର କିଛି କରିନାହାନ୍ତି ଜିଲ୍ଲା ପାଇଁ। ଆଜି ଝାରସୁଗୁଡ଼ାବାସୀ ଯୁବନେତା ତରୁଣ ପାଣ୍ଡେଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେବେ ତରୁଣ ପାଣ୍ଡେ ନିଶ୍ଚିତ ବିଜୟୀ ହେବେ ବୋଲି ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ ପିସିସି ସଭାପତି ଶରଦ ପଟ୍ଟନାୟକ କହିଥିଲେ। ବିଜେଡି ସରକାର ଜିଲ୍ଲାରେ ଥିବା ବେକାରୀ ସମସ୍ୟା ଦୂର କରିପାରି ନାହାନ୍ତି, ଯାହାପାଇଁ ଆଜି ଝାରସୁଗୁଡ଼ାରୁ ଯୁବକମାନେ ବାହାରକୁ ଚାଲିଯାଉଛନ୍ତି କାମ କରିବା ପାଇଁ। କଳକାରଖାନା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କହିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ ପିସିସି ସଭାପତି ଶରଦ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କହିଛନ୍ତି ଯେ ମୁଁ ଝାରସୁଗୁଡ଼ାର ସ୍ଥାନୀୟ ପ୍ରାର୍ଥୀ ହୋଇଥିବା ଯୋଗୁଁ ଲୋକମାନେ ମୋ ଉପରେ ଭରସା କରି ମୋତେ ସମର୍ଥନ କରିବେ। ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ମୋ ସହିତ ରହିବେ ବୋଲି କହିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସୁବିଧାଜନକ ମାନେ ଏଟା ନୁହଁ ଯେ ଖାଲି ଅଗ୍ରିଆ ଭୋଟ ପୁରା 100% ସୁବିଧା ହବ ମତେ ନିଶ୍ଚୟ। ସେଟା ତା ସାଙ୍ଗରେ ଆମର କଂଗ୍ରେସ ଦଳର ଦେଖନ୍ତୁ, କଂଗ୍ରେସ ଦଳର ଭୋଟ ବ୍ୟାଙ୍କ ହଉଛି ଆଦିବାସୀ, ସେଗୁଡା ମଧ୍ୟ ଆମକୁ ମିଳିବ ଏଥର। ବର୍ତ୍ତମାନ ଆଜି ଆମର ଝାରସୁଗୁଡ଼ା ଟାଉନର ବ୍ଲକରେ ଗୋଟେ କଂଗ୍ରେସ କର୍ମୀ ସମ୍ମିଳନୀ ହେଇଥିଲା, ଯୋଉଥିରେ ମୁଖ୍ୟ ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଡାକିଥିଲୁ ଏବଂ ଆଜି ବିଶେଷ ଭାବରେ ବହୁତ ସଂଖ୍ୟାରେ ସମସ୍ତେ ଜନସାଧାରଣ ଏବଂ ଆମର କର୍ମୀମାନେ ଆଜି ଯୋଗ ଦେଇଥିଲେ। ସବୁ ଉତ୍ସାହିତ ହୋଇକରି ଆସିଛନ୍ତି ଲଢ଼େଇ କରିବା ପାଇଁ ଏବଂ ମୋର ବିଶ୍ୱାସ ତରୁଣ ବାବୁ ଯିଏକି ଆମର ପ୍ରାର୍ଥୀ ଜଣେ ଯୁବ ନେତା ଏବଂ ତାଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ରହିଛି ଏବଂ କର୍ମୀମାନେ ତାଙ୍କ ପାଇଁ ସପକ୍ଷରେ ସବୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇକରି ବସିଛନ୍ତି। 24 ବର୍ଷର ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ଏବଂ ବିଜେପି ଏ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ଏମାନଙ୍କର ବିକଳ୍ପ ହେଉଛି କେବଳ କଂଗ୍ରେସ। ବିଜେଡ଼ିର ବିକଳ୍ପ ହେଉଛି କଂଗ୍ରେସ ଏବଂ କଂଗ୍ରେସ ଛଡ଼ା ଅନ୍ୟ କୌଣସି ଦଳ ନାହିଁ ଯିଏକି ଝାରସୁଗୁଡ଼ାବାସୀଙ୍କର ପାଇଁ ଆମେ ସେବା କରିପାରିବା ପାଇଁ ବାହାରିକରି ଆସିପାରିବେ। ତେଣୁକରି ବିଜେଡ଼ି ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ। ଯେଉଁ ସରକାର ଏମାନେ ଦୁଇ ଜଣ ଥାଇକରି 2000ରୁ 2009 ମସିହା ପର୍ଯ୍ୟନ୍ତ ଏମାନେ ଶାସନ କରୁଥିଲେ ଓଡ଼ିଶାକୁ, ସେତେବେଳେ ମଧ୍ୟ ଏ ଅଞ୍ଚଳରେ କିଛି କରିପାରିଲେ ନାହିଁ ଏବଂ 2009 ପରେ ମଧ୍ୟ ଆଜି ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଜି ଝାରସୁଗୁଡ଼ାର ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଲକ୍ଷ ଲକ୍ଷ ଯୁବକ ଛାଡ଼ିକରି ଆଜି ଓଡ଼ିଶା ମାଟି ଛାଡ଼ିକରି ବାହାରକୁ ଚାଲି ଯାଉଛନ୍ତି। ଯଦି ଉନ୍ନତି କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି ବିଜେଡି ସରକାର, ତାହେଲେ ଲୋକ କାହିଁକି ଏଠୁ ଓଡ଼ିଶା ମାଟିରୁ ଛାଡ଼ିକରି ବାହାରକୁ ଚାଲି ଯାଉଛନ୍ତି? ଆଜି ଝାରସୁଗୁଡ଼ାରେ ଯେଉଁ ପରିବେଶ ହେଇଛି, ସକାଳୁ ଉଠିକି ଯଦି ଦେଖିବେ ଚାରିଆଡ଼େ ଧଳା ଦିଶୁଛି, ଚାଷୀମାନଙ୍କର ଜମି ଉପରେ ସବୁ ଧଳା ହୋଇକରି ଦିଶୁଛି, କ'ଣ ସେସବୁ ଡଷ୍ଟ? ଆଜି ସ୍ୱାସ୍ଥ୍ୟ ପୁରା ହାନି ଅବସ୍ଥା ଖରାପ ହୋଇଗଲାଣି ଜନସାଧାରଣଙ୍କର। ତେଣୁକରି ଏନ୍ଭାରମେଣ୍ଟ ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି ସରକାର। କେନ୍ଦ୍ର ସରକାର ଆସିଲେ ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ ବିଜେପି ସରକାର, 2 କୋଟି ଲୋକଙ୍କୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ, ଦରଦାମ ବୃଦ୍ଧି ଯାହା ହେଇଛି ସବୁ କଣ୍ଟ୍ରୋଲ୍ କରିବୁ। ଆଜି ଡିଜେଲ ପେଟ୍ରୋଲ ଗ୍ୟାସ୍ଠୁ ଆରମ୍ଭ କରି ଲୁଣରୁ ତେଲ ପର୍ଯ୍ୟନ୍ତ ସବୁ ଦରଦାମ ହୋଇ ବଢ଼ୁଛି, କହିବାର ଲୋକ କେହି ନାହିଁ। କେବଳ ଭୋଟରେ ଆମେ ଜିତୁଛୁ, ଭୋଟରେ ଜିତିଲେ ଆମକୁ କିଏ କହିପାରିବେ ନାହିଁ। ଯଦି ସେମାନେ ଏତେ ସ୍ୱଚ୍ଛ ଏବଂ ଭୋଟରେ ଜିତୁଛନ୍ତି, ତାହେଲେ ଡେଭଲପମେଣ୍ଟ କାହିଁକି ହେଉନି? ତ ଲୋକମାନେ ସେଥିପାଇଁ ଗରିବ ଲୋକମାନଙ୍କୁ ଏମାନେ ଗରିବ କରିକରି ଓଡ଼ିଶାକୁ ଯେଉଁ ରଖିବା ପାଇଁ ଯେଉଁ ଚିନ୍ତାଧାରା ବିଜେଡ଼ି ସରକାରର, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ଭଙ୍ଗ ହେବ। ଆଗାମୀ ଦିନରେ କଂଗ୍ରେସର ଉପରେ ଲୋକମାନଙ୍କର ଜନସାଧାରଣଙ୍କର ଆଶୀର୍ବାଦ ରହିବ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଝାରସୁଗୁଡ଼ାବାସୀ ଜାଣିସାରିଲେଣି କେମିତି ଭାବରେ ଏଠି ଭୟଭୀତ କରି ରଖିଥିଲେ। ନୋ ମାଫିଆ ରାଜ, ଝାରସୁଗୁଡ଼ାରେ ମାଫିଆ ରାଜ ବନ୍ଦ କରାଯିବ। କଂଗ୍ରେସ ଆସିଲେ ଆମେ କଂଗ୍ରେସ ଚାହୁଁ ଶାନ୍ତି, ଯେଉଁ ଦେଶକୁ ଶାନ୍ତିରେ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ସେହି ଦଳ ହେଉଛି କଂଗ୍ରେସ ଦଳ। ଯେଉଁ ଦଳ ଆଜି ଆମେ ଶାନ୍ତି ଚାହୁଁ, ଝାରସୁଗୁଡ଼ାବାସୀ ଶାନ୍ତି ଚାହାନ୍ତି, ଏଠି ଅଶାନ୍ତି ଯେଉଁ ଫେଲେଇ କରି ଯାହା ଦାଦାଗିରି କରି ଗୁଣ୍ଡାଗର୍ଦି କରୁଥିଲେ ସେସବୁକୁ ବନ୍ଦ କରାଯିବ ଏବଂ ପୁଣି ଥରେ କଂଗ୍ରେସ ତରୁଣ ବାବୁ ଜିତିକରି ଆସିଲେ ଏଠି ଶାନ୍ତି ପୁଣି ଫେରି ଆସିବ। କଂଗ୍ରେସ ଲୋକମାନଙ୍କ ସେବା କରିବାକୁ ଚାହୁଁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତରୁଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ। ବିଜେଡ଼ି ଏବଂ ବିଜେପିର ମୁଖା ଖୋଲିଗଲାଣି, ଲୋକେ ଜାଣିସାରିଲେଣି, ଆଗକୁ ଆଉ ସେ ପ୍ରକାର
एपटे सेपटे हम ना और निश्चित भाव तरुण बाबू प्रति आशीर्वाद हम कांग्रेस प्रति जनसाधारण आशीर्वाद आपसे गहनों के शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाएं। श्री शंकर ज्वेलर्स, सर्वहाल रोड नियर मनमोहन एमी स्कूल और स्टेशन चौक झाड़सुगड़ा।